ଅନ୍ଧାରରେ କୁନି ଝିଅ ରଶ୍ମିତା ଭାଗ୍ୟରେ ସତେ ଯେପରି ଲେଖା ହୋଇଛି ଦୁଃଖ, ପରିବାର କ'ଣ ଜାଣିବା ଆଗରୁ ଏ ସୁଖ ଛଡ଼ାଇ ନେଇଛି ଦୈବ। ମା କୋଳରେ ମୁଣ୍ଡ ଗୁଞ୍ଜିବା ସମୟରେ ଦୂରେଇ ଦେଇଛି ମା, ଆଉ ଆରପାରିକୁ ଚାଲିଯାଇଛି ବାପା। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ଦେଉଳିଆ ପଞ୍ଚାୟତ କୁଳିବଣିଆ ସାହିର ରଶ୍ମିତା ମାଆର ଖୋଜ ଖବର ନଥିବା ବେଳେ କିଛି ଦିନ ତଳେ ବାପା ବିଜୟ ହାଂସଦାଙ୍କର ମୃତ୍ୟୁ ହୋଇଛି। ତେବେ କିଏ ବୁଝିବ ତିନି ବର୍ଷର କୁନି ଝିଅର କଥା। ମୁଁ ନେଇଛି ସଲମା ହସ୍ତା। କେମିତି ଅଛନ୍ତି ଛୁଆମାନେ? ବର୍ତ୍ତମାନ ଭଲ ଅଛନ୍ତି, ଏବେ ଟିକେ ସୁସ୍ଥ ହେଇଯାଇଥିଲା। ଛୁଆର ବହୁତ ଦୁର୍ବଳିଆ ହେଇଯାଇଥିଲା ଜନ୍ମରୁ, ତାର ଅନ୍ଧଣିଟା ଯେ ଜନ୍ମରୁ ଟିକେ ଭଲ ସୁସ୍ଥ ଥିଲା, ସେ ମୋଟାମୋଟି ଥିଲା। ଆଉ ତା ବାପା ତ କ'ଣ ଖାଇବା ପିଇବା ଭଲ ଦେଲାନି ବୋଧେ, ଆଉ ସେଥିପାଇଁ ସେମିତି ହେଇଯାଇଛି। ଆଉ ସରକାର କୁହ, ମୋର କହିବା କଥାରେ ଯେ ଆଉ ସିଏ ଯଦି ଭଲ ଜାଗା ସେମିତି ପାଇକି ତାଙ୍କର ସ୍କୁଲ କ'ଣ ଏଇ ଯେଉଁ ଅନ୍ଧଣୀମାନଙ୍କର ସେଇଠି ଯଦି ନେଇକି ରଖନ୍ତା, ନହେଲେ ଏଇଠି ଗୋଟେ ଘର ମିଳିଲେ ବି ମୁଁ ତା ସାଙ୍ଗରେ ନହେଲେ ରହିଯାଆନ୍ତି। ମୋର ପିଲାପିଲି ଅଛନ୍ତି, ବୋଉ ଅଛନ୍ତି, ମୋର ଏତେ ଚିନ୍ତା ନାହିଁ। ମୁଁ ହେଲେ ତାକୁ ଯତ୍ନ କରିଥାନ୍ତି। ଆଉ ଯଦି ଅନ୍ଧଣୀ ସ୍କୁଲକୁ ନେଇଯିବେ ହେଲେ ନେଇଯାଆନ୍ତୁ, ମୋତେ ବି ସେଇଟା ବି ଖୁସି। ଆଉ ମୁଁ ତ ଗରିବ ନୁକ ନା, ଖଟିକି ଖାଇବା ନୁକ, ବିଲବାଡ଼ି ଚାଷ କଲେ ଖାଉ। ପ୍ରଶାସନ ତରଫରୁ ମଧ୍ୟ ପ୍ରତିଶ୍ରୁତି ଦିଆହେଇଥିଲା ତୁରନ୍ତ ତା'ର ବାସଗୃହ ଯୋଗାଇ ଦେବା ଏବଂ ତାଙ୍କୁ ଥଇଥାନ କରିବା, ଯେମିତି ଦୁଇ ଘଣ୍ଟା ଗଣ୍ଡେ ଖାଇବେ ସେମାନେ ତା'ର ବ୍ୟବସ୍ଥା କରିବା କଥା କହିଥିଲେ, ଏବଂ ତାଙ୍କର ଥଇଥାନ ବା ତାଙ୍କୁ ଯେମିତି ଗଣ୍ଡେ ଖାଇବେ ତା'ର ବ୍ୟବସ୍ଥା କରିବା କଥା। ସେ ଦୃଢ଼ ପ୍ରତିଶ୍ରୁତି ଏଠି ଆସିକି ଦେଇକି ଯାଇଥିଲେ ଏବଂ ଗ୍ରାମବାସୀ ମଧ୍ୟ ସେଥିରେ ଖୁସି ହେଇଥିଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସେ ବିଜୟ ହାସଦା ତାଙ୍କର ଦେହାନ୍ତ ହୋଇଗଲା, କିନ୍ତୁ ତାଙ୍କର ସ୍ୱପ୍ନ ସ୍ୱପ୍ନରେ ହେଇକି ରହିଗଲା ଯେ ସେ ଘର ଖଣ୍ଡେ ପକ୍କା ଛାତ ଖଣ୍ଡେ ଘର ଖଣ୍ଡେ ପାଇପାରିଲେ ନାହିଁ। ଭିକ ମାଗି କୁନି ଝିଅର ପେଟ ପୁରାଉଥିଲେ ବିଜୟ। ତେବେ ଆରପାରିକୁ ଚାଲିଯିବା ପରେ ଦିବ୍ୟାଙ୍ଗ ଦୃଷ୍ଟିହୀନ କୁନି ଝିଅର କିଏ ନେବ ଦାୟିତ୍ୱ? ଏବେ ରଶ୍ମିତାଙ୍କୁ ତାଙ୍କ ଖୁଡ଼ି ରଖିଥିବା ବେଳେ ସେ ମଧ୍ୟ ଅତି ଗରିବ ଶ୍ରେଣୀର ହୋଇଥିବାରୁ ଦାୟିତ୍ୱ ନେବା କଷ୍ଟକର ହୋଇପଡ଼ିଛି। ବାଉଁଶ ବୁଦା ତଳେ ଥିବା ପଲିଥିନ୍ ତଳେ କଟୁଛି ନିରୀହ ନିଷ୍ପାପ କୋମଳ ଶିଶୁର ଜୀବନ। ତେଣୁ ଏଭଳି ପରିସ୍ଥିତିରେ ତାକୁ କିଛିଟା ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ବହୁତ ଦିନ ହେଲା ସେ ପୂର୍ବତନରୁ ସେ ରହି ଆସିଲେଣି ବହୁ ଅମଳରୁ, ଆଉ ବାଉଁଶ ନଟା ଭିତରେ ଆଉ ଗୁହରିକ ପାଖରେ ଘର, ଆଉ ଆଗରୁ ମଧ୍ୟ ବି ବାବୁମାନେ ଦେଖିକି ଇନକ୍ୱାରି କରିକି କହିଥିଲେ ଯେ ଆଉ ଆମେ ଘର ଦେବା ବୋଲି, ତେଣୁକରି ଘର ସେମାନେ ଏପର୍ଯ୍ୟନ୍ତ ବି ଦେଇପାରିନାହାନ୍ତି। ତେଣୁକରି ଦେଇ ନ ପାରିବାରୁ ବହୁତ ତାକୁ ଅସୁବିଧା ଦୁର୍ଘଟଣା ଘଟିଛି ଯେ ଜରି ବାନ୍ଧିକି ସେ ରହିଲାଣି, ଆଜିକି ହେଇଗଲାଣି କିଛି ଦିନ। ଭଗବାନଙ୍କ ଭରସାରେ ରଶ୍ମିତା, କିଏ ନେବ ରଶ୍ମିତାଙ୍କ ଭାର? ସରକାରୀ ସ୍ତରରେ କେବେ ମିଳିବ ରଶ୍ମିତାଙ୍କ ସହାୟତା? ନା ବାଉଁଶ ବୁଦା ତଳେ ଚାପି ହୋଇଯିବ ରଶ୍ମିତାଙ୍କ ଭାଗ୍ୟ? ଦୁନିଆର ଆଲୋକ କ'ଣ ଜାଣିବା ଆଗରୁ ଅନ୍ଧାର ହୋଇଯାଇଛି ରଶ୍ମିତାର ଭାଗ୍ୟ। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।